ଆଗକୁ ଆସୁଛି ବଡ଼ ବାତ୍ୟା। ଏବେର ବ୍ରେକିଂ ନ୍ୟୁଜ୍ ଯେ 22 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଦିଗ। ତ ମାଡ଼ି ଆସୁଛି ସବୁଠାରୁ ବଡ଼ ବାତ୍ୟା 1969 ବାତ୍ୟା ଠାରୁ ବି ବଡ଼ ହୋଇପାରେ। ତ ଏ ନେଇ ପାଣିପାଗ ବିଭାଗ ବାରମ୍ବାର ଖବର ପ୍ରସାରଣ କରୁଛି କି ଯେ 22 ତାରିଖ ସୁଦ୍ଧା ଏହା ସ୍ପଷ୍ଟ ହେବ ଏବଂ ଏହା କେଉଁ ଦିଗରେ ଓଡ଼ିଶାରେ ମାଡ଼ ହେବ ତା ସ୍ପଷ୍ଟ ହୋଇପାରିବ। ତ ଏହା ଆଶା କରାଯାଏ କି ବାଲେଶ୍ୱର ଏବଂ ଭଦ୍ରକର କୌଣସି ଏକ ତଳିଆ ଅଞ୍ଚଳରେ ମାଡ଼ ହେବ ଏବଂ ଏହା ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ପବନର ବେଗ 200ରୁ ଅଧିକ ରହିପାରେ। ଯେ ପୂର୍ବାନୁମାନ କରାଯାଉଛି କି ଏହି ମହାବାତ୍ୟା 1969 ମହାବାତ୍ୟା ଭଳି ଭୟଙ୍କର ହୋଇପାରେ। ତ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇପାରି ନାହିଁ କି ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ସମୟ ରହିବ। ତ ସାଧାରଣତଃ ଆମେ ଜାଣିଛେ ଯେ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୋଟେ ବାତ୍ୟାର 2ରୁ 3 ଘଣ୍ଟା କି 4 ଘଣ୍ଟା କି 6 ଘଣ୍ଟା ଏମିତି ବି ହୋଇଥାଏ, କିନ୍ତୁ ଏହା 1969 ବାତ୍ୟା ଠାରୁ ବି ଭୟଙ୍କର ବୋଲି ତ ବାରମ୍ବାର ଆମେ ଜାଣୁଛୁ ଏବଂ ଏହା ମଧ୍ୟ ଆମକୁ ସୂଚନା ମିଳୁଛି। କିନ୍ତୁ 22 ତାରିଖ ସୁଦ୍ଧା ଏହା ସ୍ପଷ୍ଟ ସୂଚନା ମିଳିଯିବ, ସେଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି।